ବାତ୍ୟାର ଅଭସମାବି ପୂର୍ବରୁ ସେ ବାନାଟି 14 ହାତର ବାନା ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯେଉଁ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ, ନାହିଁ ତ ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି। ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲି ଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ। ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ବାତ୍ୟାର ଅଭସମାବି ପୂର୍ବରୁ ସେ ବାନାଟି 14 ହାତର ବାନା ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯେଉଁ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ